ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ନୂଆ ଡିଶ୍ କରିବା ଆଳୁ ପରଟା। ଦେଖନ୍ତୁ, ଆମର ଆଳୁ ଅଲରେଡ଼ି ଚୋପା ଛଡ଼େଇ ରଖିଛୁ। ମସଲା ଆମର ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ପିଆଜ, ଧନିଆ ପତ୍ର, ଏସବୁ ଆମେ ଆଗରୁ ସବୁ ରେଡ଼ି କରି ରଖିଛୁ। ତାପରେ ଦେଖନ୍ତୁ, ଆଳୁ ଆମେ ଟୋଟାଲ୍ ସବୁ ଆମେ ଚକଟି ଦେଇଛୁ। ଆଳୁ, ପିଆଜ, ଯେତିକି ମସଲା ମସଲି ସବୁ ପକେଇ ଅଲରେଡ଼ି ଚକଟା ରଖିଦେଇଛୁ। ତାପରେ କେମିତି କ'ଣ ତିଆରି କରିବା ଆଳୁ ପରଟା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ମାନେ ଗୁଳା କରିକିରି ବେଲିକିରି ତାକୁ ଏମିତି ପୁର ତା ଭିତରେ ପୂରେଇକିରି ମସଲାଟା ଏମିତି ଗୋଲ ଗୋଲ କରି ତାପରେ ଯାଇକି ଟିକେ ଟିକେ ଆମେ ବେଲଣା ପେଡ଼ିରେ ବେଲିବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ବେଲିବେ। ତାପରେ ଚାଲନ୍ତୁ ତାୱାରେ ପିଠା ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ତେଲ କିମ୍ବା ଘିଅ ଦ୍ୱାରା ଆକୁ ଆଳୁ ପରଟାକୁ ସେକିବେ। ସେକିଲା ପରେ ଆପଣ ତାପରେ ପିଆଜ, ଟମାଟୋ ସସ୍, ଚିଲି ସକ୍ସରେ ରେଡ଼ି କରିବେ। ଦେଖନ୍ତୁ, ଆମର ପରଟା ପ୍ରସ୍ତୁତ ହେଇଗଲା।